ବର୍ତ୍ତମାନ ପୁରୀରେ ଯେଉଁ ଚାଞ୍ଚଲ୍ୟ ଘଟଣା ଘଟିଛି କୃଷ୍ଣଚନ୍ଦ୍ର ପତିଆରୀଙ୍କ ଯେଉଁ ହତ୍ୟା ଘଟଣା ଯାହାକି 12 ଗୋଟି ଜାଗାରେ ହିଁ ଘଟିଥିଲା, ମୁଁ ସିଧାସଳଖ ଆମେ ଗ୍ରାଉଣ୍ଡ ଜିରୋରେ ଅଛୁ, ଏ 12 ଗୋଟି ଜାଗାରେ ହିଁ ଅଛୁ ଆମେ ଦେଖିବେ ଟୋଟାଲ 12 ଗୋଟି ଜାଗାରେ ଯେ କୃଷ୍ଣଚନ୍ଦ୍ର ପତିଆରୀ ଯେ 12 ଗୋଟି ଜାଗାରେ ସମ୍ପାଦକ ଅଛନ୍ତି କୃଷ୍ଣଚନ୍ଦ୍ର ପତିଆରୀ ବା କାଳିଆ ପଡ଼ିଆରେ, ସେ ପ୍ରତିଦିନ ଏଇ ଜାଗାରେ ହିଁ ବସିଥାନ୍ତି, ସେ ଯେତେବେଳେ ନିତ୍ୟକର୍ମ ସାରି ଏଇଠି ହିଁ ବସିଥାନ୍ତି, ତାଙ୍କୁ ଏଇଠି ହିଁ ଦୁର୍ବୃତ୍ତମାନେ ଏକ ବାଇକ୍ ଦ୍ୱାରା ଆସି ଏଇଠି ହିଁ ତାଙ୍କୁ 4ଟି ଗୁଳି ରାଉଣ୍ଡ ଯାହା କରିଥିବା ବିଶେଷ ସୂତ୍ର ବଞ୍ଚୁଛନ୍ତି। ଆପଣ ତାଜା ଚିତ୍ର ଦେଖୁଛନ୍ତି, ଯେଉଁଠି ଖୋକା ପଡ଼ିଛି, ଯେଉଁଠି ଗୋଲେଇ ପୋଲିସ ଦ୍ୱାରା ଗୋଲେଇ କରାଯାଇଛି, ଆଉ ତାଙ୍କ ପାଖରେ ମଧ୍ୟ ଚପଲ ହଳ ମଧ୍ୟ ରଖାଯାଇଛି, ଯେହେତୁ ସେ ଚପଲ ହଳକୁ ମଧ୍ୟ ପୋଲିସ ସେଠି ଗୋଲେଇ କରାଯାଇଛନ୍ତି। ଆପଣ ଯଦି ଦେଖିବେ ସମ୍ପୂର୍ଣ୍ଣ ଏହି 12 ଗୋଟି ଜାଗାକୁ ପୋଲିସ ପ୍ରଶାସନ ଟୋଟାଲ ସିଲ୍ କରିଦେଇଛନ୍ତି, କାରଣ ଏହି ଜାଗାରେ ହିଁ ହତ୍ୟା କରାଯାଇଛି। ଦୁର୍ବୃତ୍ତମାନେ ବାଇକ୍ରେ ଆସି କିପରି ଗୁଳି ଚଳାଇଥିଲେ ତାହା ହିଁ ସବୁଠୁ ଚିନ୍ତାଜନକ, କାରଣ ଏଭଳି ସମ୍ବେଦନଶୀଳ ଜାଗାରେ କିପରି ଦିନ ଦ୍ୱିପହରେ ଯେହେତୁ କାଳିଆ ପଡ଼ିଆକୁ ହତ୍ୟା କରାଇବା, ଏଇଟା କିପରି ଘଟାଇଥିଲେ, ନରକୀୟ କାଣ୍ଡ କିପରି ଘଟାଇଥିଲେ, ସବୁଠୁ ବଡ଼ ପ୍ରଶ୍ନ ହେଉଛି ପୋଲିସ ପ୍ରଶାସନ ଉପରେ। କାରଣ ଟାଉନ୍ ଥାନା କିଛି 2 କିଲୋମିଟର ଅଞ୍ଚଳ ପାଖରେ ଟାଉନ୍ ଥାନା ଅଛି, ଯେହେତୁ ପୋଲିସ ପ୍ରଶାସନ ମଧ୍ୟ ଏଠାରେ ଚଳଚଞ୍ଚଳ ହୋଇ ଉଠୁଛନ୍ତି, କିନ୍ତୁ ଏହି ଦିନ ଦ୍ୱିପହରେ ଏହି ଘଟଣାଟା ଅତ୍ୟନ୍ତ ନିନ୍ଦନୀୟ କହିବା, କାରଣ ଆପଣ ଦେଖୁଥିବେ ଯେଉଁଠି ଗୋଲେଇ ମରା ହେଇଛି ସେଠି ରକ୍ତ ଛିଟା ମଧ୍ୟ ପଡ଼ିଛି, କାରଣ 4ଟି ଗୁଳି ରାଉଣ୍ଡ ଘଟଣା ଘଟିଛି, ଯେହେତୁ ଖୋକା ମଧ୍ୟ 4ଟି ଖୋକା ମଧ୍ୟ ଉପରେ ପଡ଼ିଛି, କାରଣ ପ୍ରତିଦିନ ଯେହେତୁ ଆସିଥାନ୍ତି କାଳିଆ ପଡ଼ିଆରେ, ସେ ଏଇଠି ହିଁ ଯେତେବେଳେ ତାଙ୍କ ସମୟ ମିଳେ ସେ ଏଇ ଜାଗାରେ ହିଁ 12 ଗୋଟି ଜାଗାରେ ହିଁ ସେ ସମୟ ବିତେଇଥାନ୍ତି, ତାଙ୍କ ସମୟ ଅଧା ସମୟ ଏଇଠି ହିଁ ରହିଥାଏ, କାରଣ ଦିନ ଯେହେତୁ ବାଇକ୍ ଦ୍ୱାରା ଦୁର୍ବୃତ୍ତମାନେ 3 ଜଣ ଓହ୍ଲେଇ ଆସି ତାଙ୍କୁ ସିଧାସଳଖ ଗୁଳି କରିଥିଲେ, ସେ ସେଇଠି ହିଁ ସ୍ପଟ୍ ମାନେ ଗଳି ଟଳି ପଡ଼ିଥିଲେ ଏବଂ ତାଙ୍କୁ ସେଇଠୁ ହିଁ ଉଦ୍ଧାର କରିକି ନିଆଯାଇଥିଲା ମେଡ଼ିକାଲ, ସେଇଠି ମୃତ୍ୟୁବରଣ କରିଥିଲେ। ତାଙ୍କୁ ବର୍ତ୍ତମାନ ପୋଷ୍ଟମର୍ଟମ୍ ମଧ୍ୟ କରାହେଉଛି ଏବଂ ଏଇ ଜାଗାରେ ମଧ୍ୟ ସାଇଣ୍ଟିଫିକ୍ ଟିମ୍ ଏସ୍ପି ମଧ୍ୟ ଆସିଥିଲେ, ପୂର୍ବରୁ ଅନୁଧ୍ୟାନ କରିଯାଇଛନ୍ତି ଏବଂ ସାଇଣ୍ଟିଫିକ୍ ଟିମ୍ ଏବଂ ଫରେନ୍ସିକ୍ ଟିମ୍ ସବୁ ଆସି ଅନୁଧ୍ୟାନ କଲାପରେ ଏହାର କ'ଣ ତଦନ୍ତ କେତେ ବାଟ ଆଗକୁ ଯିବ, ଏହାର କିପରି ରିପୋର୍ଟ ଆସିବ, ତାହା ଉପରେ ରହିଛି ସମସ୍ତ ନଜର। ଏବଂ ସବୁଠୁ ବିଶେଷ କଥା ହେଉଛି, ଯେହେତୁ କାଳିଆ ପଡ଼ିଆ ମୃତ୍ୟୁ ଘଟଣା ଏ ଅଞ୍ଚଳରେ ଏକ ଚାଞ୍ଚଲ୍ୟ ସୃଷ୍ଟି କରିଛି, କାରଣ ଇଏ ହେଉଛନ୍ତି ଏଇ ଜାଗାର କହିବାକୁ ଗଲେ ସମ୍ପାଦକ ଅଛନ୍ତି, କାରଣ ତାଙ୍କର ନିର୍ଦ୍ଦେଶ ଅନୁସାରେ ଏସବୁ ଘଟେ ଜାଗାରେ ମଧ୍ୟ ସମସ୍ତ କାର୍ଯ୍ୟ ମଧ୍ୟ ସେ ତୁଲେଇଥାନ୍ତି, କେବଳ ଏଇ ଜାଗା 12 ଗୋଟି ଜାଗା ନୁହେଁ, ସେ ମଧ୍ୟ ମନ୍ଦିର ଭିତରେ ମଧ୍ୟ ଯେହେତୁ ଅବଢ଼ା ଯେହେତୁ ସୁଆର ମହୋତ୍ସବରେ ମଧ୍ୟ ସେ ସମ୍ପାଦକ ଅଛନ୍ତି, ଯେତେବେଳେ ଯାହା ଅବଢ଼ା ଫବଡ଼ା ଦରକାର ସିଏ ହିଁ ସବୁ କାର୍ଯ୍ୟ ନିର୍ବାହିଥାନ୍ତି। କିନ୍ତୁ ବଡ଼ କଥା ହେଉଛି, ଯେହେତୁ ଗୁଣ ଶ୍ରେଣୀ ହତ୍ୟା ଘଟଣା ପଛରେ ଯେଉଁ ନିର୍ଦ୍ଦୋଷଙ୍କୁ ଖଲାସ, ଯେହେତୁ ସେମାନେ ନିର୍ଦ୍ଦୋଷ ଯେଉଁମାନେ ଅଭିଯୁକ୍ତ ଥିଲେ ତାଙ୍କୁ ଖଲାସ କରାଯାଇଛି, ତାହା ପଛରେ ୟାଙ୍କୁ କାଳିଆ ପଡ଼ିଆରେ ଏକ ହତ୍ୟା ଘଟଣା, କିନ୍ତୁ ସବୁ ଆମେ ଯଦି ମୋଟାମୋଟି କହିବା ୟା ଭିତରେ କିଛି ନା କିଛି ରହସ୍ୟ ଅଛି, ଏବଂ ରହସ୍ୟକୁ କେତେ ଦୂର ପୋଲିସ ଅନୁଧ୍ୟାନ କରି ଏହାକୁ ଅଭିଯୁକ୍ତମାନେ ମାନଙ୍କୁ ଧରିପାରିବ ତାହା ପରେ ହେଉଛି ସବୁଠୁ ବଡ଼ ପ୍ରଶ୍ନ, ଦେଖିବା କ'ଣ ହେଉଛି ଆଗକୁ, ଏବଂ ସବୁ ଟିମ୍ ଅନୁଧ୍ୟାନ କଲାପରେ କେତେ ଦୂର ଏହା କାର୍ଯ୍ୟ ଗ୍ରହଣ କରାହେଉଛି ତାହା ପରେ ହେଉଛି ସମସ୍ତଙ୍କ ନଜର। ପୁରୀରୁ ଶିବ ଦାସ, ଓଡ଼ିଶା ଭାସ୍କର।